ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦିଲ୍ଲୀ ମୋତିନଗରଠାରେ ଥିବା ଏକ ଫ୍ୟାକ୍ଟ୍ରିରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ଜନିତ ଅଗ୍ନିକାଣ୍ଡ କାରଣରୁ ଜଣେ 5 ବର୍ଷର ଶିଶୁ ସମେତ 7 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଅଘଟଣରେ ଫସିଯାଇଥିବା 8 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସିଲିଂ ଫ୍ୟାନ୍ ପେଣ୍ଟିଂ ଉଦ୍ଦିଷ୍ଟ ଏହି ଫ୍ୟାକ୍ଟ୍ରି ଏକ 2 ମହଲା କୋଠାରେ ଥିଲା। ଦମକଳ ବିଭାଗକୁ ଗୁରୁବାର ରାତି 9 ସମୟରେ ସୂଚନା ଦିଆଯିବା ପରେ 8 ଦମକଳ ଗାଡ଼ି ଏବଂ ଗୋଟିଏ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫ୍ୟାକ୍ଟ୍ରିର ମାଲିକ ମଧ୍ୟ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ମୋଟ 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କୁ ଆଚାର୍ଯ୍ୟ ଭିକ୍ଷୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପରେ ପରେ ମୃତକଙ୍କ ବାବଦରେ ଜଣାପଡ଼ିଥିଲା। ଫ୍ୟାକ୍ଟ୍ରି ମାଲିକଙ୍କ ନାମରେ ଭାରତୀୟ ପିଙ୍ଗଲ କୋର୍ଟ ଆଧାରରେ ବିଭିନ୍ନ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ବୋଲି ରିସିପି ସୂଚନା ଦେଇଛନ୍ତି। ପୋଲିସ ବ୍ୟତୀତ ଦିଲ୍ଲୀ ଦମକଳ ବାହିନୀ ଏବଂ NDRF ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବ୍ୟୁରୋ ରିପୋର୍ଟ, JSB TV।